ମୋ ନାଁ ବିଜୟ କୁମାର ମହାନ୍ତି। ଏଇ କପିଳେଶ୍ୱର ମନ୍ଦିରର ମୁଁ ସଭାପତି ଅଛି। ଆଉ ବାକି ବର୍ତ୍ତମାନ ଜାଗର ଯାତ୍ରାରେ କପିଳେଶ୍ୱର ମନ୍ଦିରର ଯେଉଁଟା ଘଡ଼ଘଡ଼ି ମନ୍ଦିର କହୁଛନ୍ତି ସେଇଟା ବର୍ତ୍ତମାନ ପୁରା ଲୋକାରଣ୍ୟରେ ଭର୍ତ୍ତି। ଆମେ ଚିନ୍ତା କରୁଛୁ 2 ଲକ୍ଷ ଲୋକ ଆସିବେ ବୋଲି ଆମେ ଗୋଟେ ଭାବିଥିଲୁ। ବର୍ତ୍ତମାନ 3 ଲକ୍ଷ ଲୋକର ଆକଳନ କରାଯାଉଛି। 3 ଲକ୍ଷ ଉପରେ ଲୋକ ହେବେ। ଆଉ ସେମାନେ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ି ହେଇଛି। ଆଉ ପ୍ରଶାସନ ତରଫରୁ ଆମକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ମିଳୁଛି। ଆଉ ପୂଜା ଅର୍ଚ୍ଚନା କଲା ପରେ ସେ ପ୍ରସ୍ଥାନ କରୁଛନ୍ତି। ଭୋଗ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଅନ୍ୟ ଗୋଟେ 1 ଲକ୍ଷ ଲୋକ ପାଇଁ ଆମର ପ୍ରସାଦ ବଣ୍ଟନର ବ୍ୟବସ୍ଥା ହେଇଛି ମାଗଣାରେ। ଆଉ ଲେମ୍ବୁ ପାଣି ଦହି ପାଣିର ବ୍ୟବସ୍ଥା ହେଇଛି। ଆଉ ଯେହେତୁ ଖରା ରହୁଛି ଆମର କମିଟି କପିଳେଶ୍ୱର ମନ୍ଦିର ପରିଷଦ ତରଫରୁ ସମସ୍ତ ପ୍ରକାର ଭକ୍ତମାନଙ୍କ ପାଇଁ ସୁରକ୍ଷା ପ୍ରଦାନ କରାଯାଉଛି। ଆଉ କେମିତି ଭଲ ଭାବରେ ସେମାନେ ଘରକୁ ଫେରିପାରିବେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ତାହେଲେ ଏଠୁ ଜଣାପଡ଼ୁଛି ଖୁବ୍ ସୁନ୍ଦର ଆୟୋଜନ ହେଇଛି କମିଟି ଦ୍ୱାରା ସୁନ୍ଦର ଆୟୋଜନ କରାଯାଇଛି। ଆମେ 3 ମାସ ତରଫରୁ 3 ମାସ ପୂର୍ବରୁ ଆମେ ମାନେ ସବୁ ମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରି ଆଉ କେମିତି ମାନେ ଲୋକମାନେ ଭଲ ଭାବରେ ଯିବା ଆସିବା କରିପାରିବେ ଆଉ ସବୁ ପ୍ରକାର ପ୍ରସ୍ତୁତିକୁ ଆମେ କରିଛୁ। ଲୋକମାନେ ବି ବହୁତ ସୁନ୍ଦର ଉପଭୋଗ କରୁଛନ୍ତି। ଯେଉଁ ପାର୍କ ହେଇଛି ଆପଣଙ୍କର ଘାସ ଗାଲିଚା ହେଇଛି ଅନ୍ୟାନ୍ୟ ଯାହା ବି ହେଇଛି ଲୋକମାନେ ସେଠି ବି ଉପଭୋଗ କରୁଛନ୍ତି। ଆମର ବିଶେଷ ବର୍ତ୍ତମାନ କପିଳେଶ୍ୱର ମନ୍ଦିରରେ ବର୍ତ୍ତମାନ ବହୁ ଭକ୍ତ ଯାହା ମନସ୍କାମନା ମାଗୁଛି ତାକୁ ବାବା ପୂରଣ କରୁଛନ୍ତି ବୋଲି ଗୋଟେ ଲୋକମାନଙ୍କ ମୁଖରୁ ଶୁଣିବାକୁ ପାଉଛୁ। ସେଥିପାଇଁ ବର୍ଷ ଆମର ମାନେ ଭକ୍ତମାନଙ୍କର ଭିଡ଼ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଭକ୍ତ ଆସୁଛନ୍ତି। ଧନ୍ୟବାଦ। ଆଜ୍ଞା।